Argentina. Sabía ni cosa mayor que día. ବର୍ତ୍ତମାନ ଆମେ କାର୍ଯ୍ୟକ୍ରମ ଏଇ ସାଂସ୍କୃତିକ କାର୍ଯ୍ୟକ୍ରମକୁ ସମାପ୍ତ କରୁଛୁ। ତା ପୂର୍ବରୁ ଏକ ବିଶେଷ ଘୋଷଣା, ଆମର ଆଧ୍ୟାତ୍ମିକ ପତାକା ଶ୍ରୀମାଙ୍କର ଆଧ୍ୟାତ୍ମିକ ପତାକା ସେଠି ଅବତରଣ କରିବା ପରେ ଏ କାର୍ଯ୍ୟକ୍ରମ ପୂର୍ଣ୍ଣାଙ୍ଗ ପୂର୍ଣ୍ଣତା ଲାଭ କରିବ, କାରଣ ତାଙ୍କରି ଚରଣରେ ଆମେ ଅର୍ପଣ କରି ଏ କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ। ପୁଣି ତାଙ୍କରି ପାଖରେ ଆମେ ସମର୍ପଣ କରି ଏ କାର୍ଯ୍ୟକ୍ରମକୁ ଉଦ୍ଯାପନ କରିବୁ। ତେଣୁ ସମସ୍ତେ ସେଇ ମାତୃ ପତାକା ତଳେ ଉପସ୍ଥିତ ରହି ତାର ଅବତରଣ କଲା ପରେ ସମସ୍ତେ ଜନ୍ମ ବିଦାୟ ନେବା। ଧନ୍ୟବାଦ। କାର କେତେ ହେଲାଣି ନା ଏଇଟା 84 3 ଇଣ୍ଡିଆର ଲଗେଇବା।